ନମସ୍କାର, welcome to Sai Bhabani entertainment YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ବହୁତ ଭଲରେ ଅଛି। ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ମୋ ମନକୁ କାହିଁ ଆସିଲା, ଚୁଡ଼ି କେମିତି ପିନ୍ଧନ୍ତି, କେଉଁ ଦିନରେ ପିନ୍ଧନ୍ତି, କ'ଣ କରନ୍ତି, ଆକୁ ଆମେ କେମିତି ପିନ୍ଧିଲେ ସୌଭାଗ୍ୟବତୀ ହେବା, ଦୀର୍ଘାୟୁ, ଆମ ସ୍ୱାମୀମାନେ କେମିତି ଦୀର୍ଘାୟୁ ହେବେ, ପରିବାରର ଉନ୍ନତି ହେବ, ସେ ବିଷୟରେ ମୁଁ କିଛି ଜାଣିଛି। ସେ ଟିପ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ମୋର ବହୁତ ଇଚ୍ଛା ହେଲା। ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଯଦି ବି କିଏ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ, କେମିତି କେଉଁ ପ୍ରୋସେସ୍ରେ ଆମେ ଚୁଡ଼ି ପିନ୍ଧିବା। ମୁଁ ବେଶୀ କିଛି ଜାଣିନି। ମୁଁ ଯେତିକି ଜାଣିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପ୍ରଥମତଃ ହେଲା, ଆମେମାନେ କେବେ ମଙ୍ଗଳବାର, ଗୁରୁବାର, ଶନିବାର କେବେ ହାତରୁ ଚୁଡ଼ି ଚେଞ୍ଜ କରନ୍ତିନି। କରିବା ବି ଉଚିତ ନୁହଁ। ତାପରେ ଆଉ ଗୋଟେ କଥା, ପ୍ରାୟତଃ ଲୋକ ଗୋଟେ ହାତରେ ଏମିତି ଗୋଟେ ସୁନା ଚୁଡ଼ି ଲଗେଇ ଦିଅନ୍ତି, ଆର ହାତରେ ୱାଚ୍ ଲଗେଇ ଦିଅନ୍ତି। ଏଇଟା ଗୋଟେ ପ୍ରକାର ଫ୍ୟାସନ୍ ହେଇଗଲାଣି। ଏଇଟା ସାଉଥ୍ ଇଣ୍ଡିଆରେ ଏଗୁଡ଼ା ସବୁ ଚାଲେ, କିନ୍ତୁ ଆମ ଟ୍ରାଡ଼ିସନ୍ ସେପରି ନୁହଁ। ଆମେ ଯେତେ ବି ଚୁଡ଼ି ପିନ୍ଧିଲେ ଆମର ନିଶ୍ଚିନ୍ତ ଏମିତି ପାଣି ଚୁଡ଼ି ଆମ ହାତରେ ରହିବା ନିହାତି ଆବଶ୍ୟକ। ଯେଉଁମାନେ ବି ଲଗେଇ ନାହାନ୍ତି, ନିଶ୍ଚିନ୍ତ ଲଗାନ୍ତୁ। ଲଗେଇବା ଠିକ୍। ଆମେ ଯେତେ ଯେମିତିଆ ଚୁଡ଼ି ଲଗେଇଲେ ଗୋଟେ ପାଣି ଚୁଡ଼ି ନିହାତି ରଖିବା ଆବଶ୍ୟକ। ତାପରେ ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ପାଣି ଚୁଡ଼ି ଲଗେଇଲେ ଏଇ ଯେଉଁ ଆବାଜ ଆସୁନି ନା, ଦେଖନ୍ତୁ, ଏମିତି ଯେଉଁ ଆବାଜ ଆସେ, ପାଣି ଚୁଡ଼ିରେ ଯେଉଁ ଆବାଜ ଆସେ, ଏ ଆବାଜରେ ହିଁ ଘରେ ଥିବା ଖରାପ ନେଗେଟିଭ୍ ଏନର୍ଜି ବହୁତ ଦୂର ବି ହେଇଯାଏ ଆକୁ ଲଗେଇବା ଦ୍ୱାରା। ତାପରେ ଆମେ ଯେତେବେଳେ ବି ହାତରେ ଚୁଡ଼ି ପିନ୍ଧୁ, କେବେ ହାତରେ ବରାବର ଚୁଡ଼ି ପିନ୍ଧିବେନି। ଏକ୍ଜାମ୍ପଲ୍ ଧର, ଏ ହାତରେ ଆମେ 6 ପଟ ପିନ୍ଧିଲେ, ଏ ହାତରେ ଆମେ 6 ପଟ କେବେ ପିନ୍ଧିବାନି। କାରଣ କେବେ ମାନେ କୁହନ୍ତି, ଚୁଡ଼ି ପିନ୍ଧିଲେ ବାପଘର ଶାଶୁଘର ଦୁଇଟା ଜିନିଷ ହିଁ ଉନ୍ନତି ହେଇଥାଏ। ଆମେ କେବେ ବାପଘର ଶାଶୁଘରକୁ ଦୁଇଟା ସମାନ କରି ରଖାଯାଏ ନାହିଁ ବା ସମାନ ଜିନିଷ ନେଗେଟିଭ୍ ନେଗେଟିଭ୍ ରହିଲେ ହିଁ ବ୍ଲାଷ୍ଟ ହେଇଯିବ। ସେମ୍ ପୋଜିସନ୍ ଜିନିଷ ରହିଲେ ହିଁ ବ୍ଲାଷ୍ଟ ହେବ। ଯାହାଫଳରେ କି ଆମେ ଗୋଟେ ହାତରେ 5 ଲଗେଇଲେ ଆଉ ଗୋଟେ ହାତରେ 6 ଲଗେଇବା କି ଗୋଟେ ହାତରେ 7 ଲଗେଇଲେ ଗୋଟେ ହାତରେ 8 ଲଗେଇବା। ନିଶ୍ଚିନ୍ତ ଗୋଟେ ହାତରେ ଅଧିକ କରି ଲଗେଇବା ଉଚିତ। ଆପଣମାନେ ବି ଲଗାନ୍ତୁ। ଆଉ ତାପରେ ଆମେ ସମସ୍ତେ ଜାଣିଛେ ଯେ ସମସ୍ତେ ପ୍ରାୟ ଏଇଟା ଗାଁ ମାନଙ୍କରେ ସମସ୍ତେ ଲଗାନ୍ତି। ମୋ ମା, ମୋ ଶାଶୁ ସମସ୍ତେ ବି ଲଗେଇଛନ୍ତି। ମୋତେ ବି ଦେଇଛନ୍ତି ଲଗେଇବାକୁ। ଏଇଟା କ'ଣ ପାଇଁ ଦେଇଛନ୍ତି, ଆପଣମାନେ ପ୍ରାୟ ଜାଣିସାରିଥିବେ ଏଇଟା କ'ଣ ପାଇଁ ଲଗାନ୍ତି। ଆମେ ଯେତେବେଳେ ବି ଚୁଡ଼ି ଏକ୍ସଚେଞ୍ଜ କରୁ, ହାତରୁ କେବେ ସବୁ ଚୁଡ଼ି ଖୋଲିବେନି। ଯେତେବେଳେ ବି ଚୁଡ଼ି ଏକ୍ସଚେଞ୍ଜ କରୁଛନ୍ତି, ନିଶ୍ଚିନ୍ତ ଏମିତି ପଟେ ରଖିନିଅନ୍ତୁ। ଆଇଦର କୌଣସି ଧାଗା ଗୋଟେ ଗୁରେଇ ଦିଅନ୍ତୁ। ଆପଣମାନେ ଦେଖିଥିବେ, ଗାଁ ଏରିଆରେ ଏଇ ଶାଢ଼ୀର ଏମିତି ପଣତକୁ ଗୁଡ଼େଇକି ହିଁ ଚୁଡ଼ି ଏକ୍ସଚେଞ୍ଜ ବି କରନ୍ତି। ଯେଉଁ ଗାଁରେ ଚୁଡ଼ିବାଲା ବିକିବାକୁ ବି ଆସନ୍ତି, ଆପଣମାନେ ଭଲ ଭାବେ ଜାଣିଥିବେ। ଏହା କରିବା ଭଲ। କେବେ ବି ଏମିତି ଏ ହାତଟାକୁ ପୁରା ଏମ୍ଟି ରଖିବେନି। ଚୁଡ଼ି ଚେଞ୍ଜ କଲାବେଳେ ନିଶ୍ଚିତ ଗୋଟେ କ'ଣ ହାତରେ ପିନ୍ଧିବା ଆବଶ୍ୟକ। ସେଥିପାଇଁ ଆମେମାନେ ଏଇଟା ହିଁ ପିନ୍ଧୁ। ଆମ ମା, ଆମ ଶାଶୁ, ଆମ ସମସ୍ତେ ଏମିତି ପିନ୍ଧନ୍ତି। ଆପଣ ବି। ଆଉ ଗୋଟେ କଥା, ରାତିରେ କେବେ ବି ଚୁଡ଼ି କିଣିବେନି। ଯେତେ ସେଥିରୁ ନିଷିଦ୍ଧ ରହିବେ ଆହୁରି ଭଲ। ରାତିରେ କେବେ ଚୁଡ଼ି ପିନ୍ଧିବେନି। ରାତି ସମୟରେ କେବେ ଚୁଡ଼ି ଏକ୍ସଚେଞ୍ଜ ବି କରିବେନି। ଯେବେ ବି ଆପଣଙ୍କର ଚୁଡ଼ି ଏକ୍ସଚେଞ୍ଜ କରିବାର ଥିବ ନା, ଆପଣମାନେ ସକାଳୁ ଗାଧେଇ ପାଧେଇ, ଖାଇ ପିଇ ତାପରେ ହିଁ ଚୁଡ଼ି ଏକ୍ସଚେଞ୍ଜ କରିବେ। ଆମେ ବି ଶୁଣିଛେ ବି, ଯେତେବେଳେ କୁହନ୍ତି ଘରେ, ମାନେ ଅନମ୍ୟାରେଡ଼ ସମୟରେ ଚୁଡ଼ି ଖୋଲିନି ହାତରୁ, ଖାଲି ଚୁଡ଼ି କଲେ ବାପୁ ଭାଇଙ୍କର ଅମଙ୍ଗଳ ହେବ। ଆମେ ସେଥିପାଇଁ ଚୁଡ଼ି ଲଗେଇଥାଉ। ଏଇଟା ପରେ ଆଉ ଆପଣମାନେ ସିଙ୍ଗଲ ଲଗେଇବା ବି ଉଚିତ ନୁହଁ। ସିଙ୍ଗଲ ଲଗେଇବା ବି ଠିକ୍ ନୁହଁ। ଆପଣ ଯେତେ ସୁନା ଚୁଡ଼ି ବି ଲଗାନ୍ତୁ, ତା ଦେହରେ ଗୋଟେ ପାଣି ଚୁଡ଼ି ପକେଇବେ। ଆଉ ଆଜିକାଲି ତ କେହି ଆଉ ବେଶୀ ବି ଲଗେଇବାକୁ ଇଣ୍ଟରେଷ୍ଟ ନେଉନାହାନ୍ତି, କମ୍ ଲଗାଉଛନ୍ତି। କମ୍ ଲଗାଇବା ବି ଠିକ୍। ଯେତିକି ବି ଲଗାନ୍ତୁ, ଆପଣଙ୍କ ସେଇଟା ଓନ୍ ଚଏସ୍। ସେଥିରେ ତ ଆଉ କେହି କିଛି କହିପାରିବେନି। କିନ୍ତୁ ପ୍ଲିଜ୍ ପ୍ଲିଜ୍, ଆପଣମାନେ ଗୋଟେ ଏମିତିକା ପାଣି ଚୁଡ଼ି ପକାନ୍ତୁ। ଆମେ ଯେବେ ବି ଆମେ କେବେ ଫଟା ଚୁଡ଼ି ୟୁଜ୍ କରିବାନି। ଯଦି ବି ଆମର ଗୋଟେ ଚୁଡ଼ି ଫାଟି ଯାଇଥାଏ, ଯଥା ସମ୍ଭବ ତାକୁ ଆମେ ଖୋଲିକି ରଖିନେବା। ପ୍ରାୟ ଲୋକ ଭାବନ୍ତି ଫାଟି ଯାଇଛି ଥାଉ, ଭାଙ୍ଗିଲା ଥାଉ। ଏମିତି କେବେ ବି କରନ୍ତୁନି। ଫଟା ଚୁଡ଼ି ଲଗେଇବା ହିଁ ଖରାପ। ଯେତେ ବି ଫାଟି ଯାଉଛି, ତାକୁ ଖୋଲିକି ରଖି ନିଅନ୍ତୁ। ପୁରୁଣା ଚୁଡ଼ିକି ଖୋଲିକି ନୂଆ ଚୁଡ଼ି ୟୁଜ୍ କରୁଛନ୍ତି, ସେ ଚୁଡ଼ିକି ଏଣେ ତେଣେ କେବେ ବି ପକାନ୍ତୁ ନାହିଁ। ଯଦି ସମ୍ଭବ ହେଉଛି ତ ନେଇକି ପାଣିରେ ପକାଇ ଦିଅନ୍ତୁ। ଆଇଦର ଆପଣ ତାକୁ କୌଣସି ଜାଗାରେ ସଜାଡ଼ିକି ଅଲଗା ଜାଗାରେ ରଖନ୍ତୁ, କାରଣ ସେ ଭାଙ୍ଗି ରୁଜି ଗଲେ ଛୋଟ ଛୁଆଙ୍କ ଗୋଡ଼, ଆପଣଙ୍କ ଗୋଡ଼ରେ ବି କେଉଁଠି ପଶି ପଶି ଯିବ। ଏମିତି ବି ହୁଏ। ତାକୁ ଆମେ ଚୁଡ଼ି କେବେ ଅମାବାସ୍ୟା, ସଂକ୍ରାନ୍ତି, ମାସନ୍ତ ଏସବୁ ସମୟରେ କେବେ ବି ଏକ୍ସଚେଞ୍ଜ କରିବେ ନାହିଁ। ଆଉ ଗୋଟେ ବଡ଼ କଥା ହେଉଛି, ସମସ୍ତେ ବି ଜାଣିଥିବେ, ଆମେ କେବେ ଚୁଡ଼ି ଯେତେବେଳେ ଏକ୍ସଚେଞ୍ଜ କରୁ, ମୁଁ ଚୁଡ଼ି ବାହାର କରୁଛି ବୋଲି କେହି କେବେ କୁହନ୍ତିନି। ଚୁଡ଼ି ସୀତାଳୁଛି ବା ବଦଳାଉଛି ବା ଚେଞ୍ଜ କରୁଛି ବୋଲି ଆମେ କହୁ। ଆମେ କେବେ କହିବାନି ମୁଁ ଚୁଡ଼ି ଖୋଲୁଛି ବୋଲି। ଏମିତି କହିବା ବି ଭଲ ନୁହଁ। ପ୍ରାୟତଃ ସମସ୍ତେ କୁହନ୍ତି। ମୋ ମା ବି ମୋତେ, ମୁଁ ଆମେ ବି ଆଗେ ଜାଣିନଥିଲୁ, ମୋ ଶାଶୁ ମା ବି ମୋତେ, ଏମିତି କାହିଁ କହୁଛ, କୁହ ମୁଁ ଚେଞ୍ଜ କରୁଛି, ଆଇଦର ମୁଁ ସୀତାଳୁଛି, ଏମିତି ହିଁ ସବୁ କୁହାଯାଏ। ଏ ସବୁଠୁ ବଡ଼ କଥା ହେଉଛି, ଆମେ କେବେ କାହା ୟୁଜ୍ କରୁଥିବା ଚୁଡ଼ି କେବେ ଆମେ ପିନ୍ଧିବାନି କି ଆମର ୟୁଜ୍ ହୋଇଥିବା ଚୁଡ଼ି କେବେ କାହାକୁ ଦେବାନି। ଏହାଦ୍ୱାରା ଆମର ବହୁତ କ୍ଷତି ହୋଇଥାଏ। କଳା ଚୁଡ଼ି ଆଉ ଧଳା ଚୁଡ଼ି ପାଖରୁ ଆପଣମାନେ ଦୂରରେ ରୁହନ୍ତୁ। କଳା ଚୁଡ଼ି ଆଉ ଧଳା ଚୁଡ଼ି ଲଗେଇବା ଶୁଭପ୍ରଦ ନୁହେଁ, ଭଲ ବି ନୁହେଁ। ଯେତେ ପାରୁଛନ୍ତି ଆଭଏଡ଼ କରନ୍ତୁ। ଆଜିକାଲି ତ ବହୁତ ବହୁତ ବାହାରିଲାଣି ଶାଢ଼ୀ ମ୍ୟାଚିଂ ଚୁଡ଼ି, ପ୍ରାୟତଃ ସମସ୍ତେ ଲଗେଇବାକୁ ଭଲ ପାଉଛନ୍ତି। ଠିକ୍ ଅଛି, ଲଗାନ୍ତୁ, କିନ୍ତୁ ରସ ଚୁଡ଼ି କେବେ ବି ଲଗେଇବେନି କି ରୂପା ଚୁଡ଼ି କେବେ ବି ଲଗେଇବେନି। ଏହାକୁ ଲଗେଇଲେ ଆମର ବହୁତ ଖରାପ ହେଇଥାଏ ବା ଅମଙ୍ଗଳ ହେଇଥାଏ। ଏ ଚୁଡ଼ି ଠାରୁ ଯେତେ ପାରିବେ ସେତେ ଦୂରେଇ ରୁହନ୍ତୁ। ଆପଣ ଯେବେ ବି ଚୁଡ଼ି ପିନ୍ଧନ୍ତୁ, ପାଣି ଚୁଡ଼ି ଗୋଟେ ନିଶ୍ଚିନ୍ତ ରଖନ୍ତୁ। ଆଉ ମୁଁ ଯେତିକି ଜିନିଷ ଜାଣିଥିଲି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କଲି। ଆଉ ମୁଁ ବେଶୀ କିଛି ଜାଣିନି, ମୁଁ ଯେତିକି ଜାଣିଛି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଯଦି ବି ଆପଣମାନେ କିଏ କ'ଣ ବେଶୀ ଜାଣିଥିବେ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ବି ଜାଣିବି। ମୁଁ ବି ସବୁ କିଛି ଜାଣିନି ନା। ଆପଣମାନେ ଯିଏ କିଛି ଜାଣିଲେ ମୋତେ ଜଣେଇଲେ ମୁଁ ବି କିଛି ଜାଣିପାରିବି। ଠିକ୍ ଅଛି, ରଖୁଛି। ନମସ୍କାର, ବାଇ ବାଇ। Tell me pretty lies, look me in the face. Tell me that you love me, even if it's